हेलो फ्रेंड्स, नमस्कार। केमती अच्छा आशा करे समस्ते बहुत भले थे। मुझे बहुत भलि अच्छी। तो आज हूँ गोटे स्पेशल डे। तो आज हूँ मो दियर जन्मदिन। ताकि जन्मदिन बहुत सारा शुभेच्छा और शुभकामना। सब वाले खुशी से रुहतु। तो आज तो पूजा पूजी ठाकुर पूजा कम तो सरीगला सका। तो ये आम रोष करवा आमर ये अच्छी जहाँ रोष करवा षठी दशमी पाखे पूजा हुए। तो पूजा हो सर आम खियापिया करूँ। तो चलतु डेरी करवानी सका सब कम सरीगला। तो मंदिर पूजा पूजी कम भी सरीगला। केवल रोष करवा आगे भेज थाली गोटे बनईबी आपण मान सहित सेयार करी आठी दशमी पाखे भी भोग लगे भी। तो चलतु डेरी करवानी। पचर गोटे कीर्तन हो जोर साउंड शुभुची। तो चलतु आम आग वीडियो स्टार्ट करिया। हाँ, जदि मो वीडियो टी भल लगे निश्चित लाइक करेंगे, कमेंट करेंगे और चैनल मोर नुआ थिले सब्सक्राइब करदे। पाखे ऑल नोटिफिकेशन बेल को निश्चित प्रेस करेंगे जहाँफल मुझे नुआ नुआ वीडियो छाड़ी आपण मैंने सर्वप्रथमें देखिपरि। तो चलतु आ डेरी करवानी रोष स्टार्ट कर नवा। मुग डालमा करवा। मुग डालमा आलू काटा हूँ अमृतभंडा मोर पची जाए। तो भल लगे मीठा मीठा टे लगे। तो बैगण कखारु झुड़ंग आईटा हूँ खड़ा। तो यहाँ डालमार स्वाद बहुत बढ़िया लगे। मत खड़ा बहुत बढ़िया लगे डालमारे पकड़े कि तरकारी भी कले बहुत बढ़िया लगे। तो आज मुग डालमा दे कि पूरा बढ़िया डालमा बनेबी। तो यहाँ मु खड़ा सागर राई माने खड़ा डंठार राई गोटे करवा। तो ये भी झुड़ंग सारू आलू बैगण आउ टमाटर गोटे रखी। तो आलू ये सीझा हे गोटे। तो आज तरकारी हम डालमा भात आउ कौन भजा भजा देखी करवा। तो मुझे गोटे प्रेसर कुकर नहीं जाइए। तो हांडी मुझे कि गैस अधिका खर्च हम कि हांडी कले बहुत बढ़िया टेस्ट हम तेणुक आम प्रेसर में कर ना। तो कखारु पकईदेली आउ अमृतभंडा आलू ये हूँ खड़ा अल्प किसी झुड़ंग सारू तो पर जहाँ काटी सब पकईदेली। तो यहाँ हूँ मुग डाली। मुग डाली आ गोटे मुठा बुट डाली पकई। तो डाली भले कि दबा तो बढ़िया डालमाटे करवा गुआ घी में बघारिकी। तो डाली गुड़ाक पकईदे तो हल्दी गुंड तो लुण स्वाद अनुसार लुण पकई अल्प सीझेद घोड़नी देकिनी आगे सीझे नवा आगे भल भाव मसला पट नहीं सोरस चमच नौ पानी टे बतुरी दवा तो रसुण खाली सोरस रसुण पेस्ट टिके करदे आब गुंड पकईदे लंका गुंड तो एगुड़ा जीरा गुंड ये सब अच्छी। तो यही खाली पेस्ट कर चली। एबे मोर कड़ाई तातीगलानी ए बढ़ी भाजी थी। तो देखु तो युवा आम भाजीद पर भाजीद तरकारी करवा ना तेल गुड़ाक भाजीद पक्ष पक्ष बगरा कर तेल आम पर भाजी ना भाजी सारे ए हलदी आुण को पकईद एक हलदी आ लुण पकई नी यहाँ ये तरकारीटा को सोरस मसला देखिए कले ना बहुत टेस्ट लगे। तो आगे पड़ी तो आप जानते कखारु अल्प बैगण सारू आलू आउ खड़ा आगे मसला दबा। तो अल्प करें माँ झी केवल खाइबू। तो आपण आपण मेम्बर हिसाब से स्वाद अनुसार सब जिन पकेबे। तो लंका गुंड भी पकई नवा
ତ ଲଙ୍କା ଗୁଣ୍ଡ ପକାଇ ନେଲି। ତ ଏଇଟାକୁ ଆମେ ପଛ ବଘରା କରିବା। ପଛ ବଘରା କଲେ ନା ରସୁଣ ଦେଇକି ପଛ ବଘରା କରିବା, ବହୁତ ବଢ଼ିଆ ବାସ୍ନା ହେବ। ମୁଁ ଏଇ ପ୍ରୋସେସରେ କରେ। ତ ସୋରିଷ ବାଟି ଦେଇଥିଲି, ତ ଏବେ ଏବେ ଏଇଟାକୁ ଦେଇଦେବା। ସୋରିଷର ଟିକେ କଞ୍ଚା ଅଂଶ ପଳେଇଗଲା ପରେ ଆମେ ଟିକେ ପାଣି ଦେଇଦେବା ଫୁଟିବା ପାଇଁକି, ଯାହାଫଳରେ ପରିବା ଗୁଡ଼ାକ ବି ଆମର ଫୁଟିଯିବ। ତ ଟମାଟର ବି ପକାଉଛି, ଆପଣ ଯଦି ଚାହିଁବେ ଟମାଟର ପକାଇ ପାରିବେ, ନ ପକାଇ ବି ପାରିବେ। ଟିକେ ମସଲାର କଞ୍ଚା ଅଂଶ ପଳେଇଗଲେ ବାସ୍ନା ମସଲାରେ ଯାହା ପାଣି ଅଛି ଦେଇଦେବା। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା, ତ ଫୁଟି ସାରିଲା ପରେ ଦେଖିବା ଆର କ'ଣ ହେଉଛି, ଏମିତି ସବୁ ସିଝିଯିବ। ତ ତରକାରୀଟା କେମିତି ସିଝିଲା କି ନାହିଁ ଦେଖିନେବା। ହେଲାଣି, ଏବେ ଆକୁ ଆମେ ବଘାରିବା। ବଘାରି ଦେବା, ଦେଖନ୍ତୁ ପରିବା ବି ସବୁ ସିଝିଗଲାଣି, ସବୁ ସିଝିଗଲାଣି। ସୋରିଷ ତେଲ ପକାଇ ଦେଇଛି। ତ ଏବେ ସୋରିଷ ତେଲ ଗରମ ହେଲା ପରେ ଯେଉଁ ଫୁଟଣ ପକାଇକି ଲଙ୍କା ଆଉ ରସୁଣ ଛେଚାକୁ ପକାଇବା। ତ ଫୁଟଣ ଫୁଟୁଛି, ତ ଏବେ ଶୁଖିଲା ଲଙ୍କାକୁ ରସୁଣ ଛେଚା ପକାଇଦେବା। ଏଇ ବଘରାଟା ନା ବହୁତ ବାସ୍ନା କରିବ, ପଛ ବଘରାରେ ଜିନିଷଟା ବାଘରିବେ ନା ବଢ଼ିଆ ଲାଗିବ। ତ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜି ନେବାକୁ। ଏବେ ପକାଇଦେବା ଆମର ବାସ୍ନାରେ ପୁରା ଏତେ ଭୋକ ଆସିଲାଣି। ତ ଏକୁ ହେଲେ ନା ଆଉ କିଛି ଦରକାର ନାହିଁ। ଇଏ ପୁରା ଆମର ଗାଁ ଷ୍ଟାଇଲରେ ବହୁତ ସୁନ୍ଦର ଲାଗେ ଏଗୁଡ଼ା ଖାଇବାକୁ। ଏଇଟା ଦେଶୀ ଖାଇବା, ତ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଏଇସବୁ ଜିନିଷ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଏବେ ବଢ଼ି ଭାଜି ଦେଇଛି, ତ ବଢ଼ି ପକାଇ ନେବା। ହେଇଗଲା, ବସେଇ ଦେଲି। ଏବେ ଆମେ ଘିଅ ପକାଇ ନେବା। ତ ଚାମୁଚ ଘିଅ ପକାଇଲି। ତ ଗୁଆ ଘିଅରେ ଡାଲମା ବଘାରିବେ, ବିଶେଷତଃ ମୁଗ ଡାଲମା ବଘାରିବେ, ଏତେ ସୁନ୍ଦର ବାସ୍ନା ହେବ। ତ ଡାଲମା ଭାତ ଲଗାଇ ଆପଣ ଖାଇଦେବେ, ଆଉ କିଛି ବି ଦରକାର ନାହିଁ। ତ ଘିଅ ଗରମ ହେଇଗଲା ପରେ ଆମେ ଜିରା ଫୁଟଣ ପକାଇବା। ତ ଘିଅଟି ଆମର ଗରମ ହେଉଛି, ମୁଁ ଶୁଖିଲା ଲଙ୍କା ଦୁଇଟା ପକାଇଲି, ମାନେ ସେଇଟା ଘିଅରେ ଭାଜି ହେଇଯିବ। ତ ଡାଲମାରେ ତ ଜାଣିଛନ୍ତି ଶୁଖିଲା ଲଙ୍କାର ବାସ୍ନା ପୁରା ବଢ଼ିଆ ଲାଗେ, ତ ମଥିଲା ଲଙ୍କା ଡାଲମାରେ ବଢ଼ିଆ ଲାଗେ ଖାଇବାକୁ ଚକଟିକି। ତ ୱାଓ, ବାସ୍ନା ଯେଉଁ ଘିଅର ବାସ୍ନାଟା ସୁପର। ତ ଏବେ ଆମେ ଜିରା ପକାଇ ନେବା, ତାତିଗଲାଣି। ଜିରାଟା ଭଲ ଭାବେ ଫୁଟିଯାଉ। ଅଳ୍ପ ସୋରିଷ, ଜିରା ସୋରିଷକୁ ମିଶାଇକି ପକାଇବେ। ତ ମୋତେ ଫୁଟଣ ଫୁଟାଇବାକୁ ଭଲ ଲାଗେନି ଡାଲମାରେ, ତ ଜିରା ଆଉ ଅଳ୍ପ ସୋରିଷ ଦେଖନ୍ତୁ ଏମିତି ପୁରା ଫୁଟିକିନି ପୁରା ଫୁଟିଯିବ। ଡାଲମାରେ ସବୁଠୁ ଛୁଙ୍କଟା ବେଷ୍ଟ,
ଏ ବାସ୍ନାରେ ତ ଖାଇଦେବେ ଆପଣ, ଆଉ କିଛି ଦରକାର ନାହିଁ। ତ ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା କଲର ପାଇଁକି। ତ ଏବେ ଆମେ ଡାଲମାକୁ ଉଜାଡ଼ି ଦେବା। ତ ଡାଲମା ବଘାରି ଦେଲେ ଏବେ ମୁଁ ନଡ଼ିଆ କିଛି ପକେଇକି ଆକୁ ଟିକେ ଫୁଟେଇଦେବି ନଡ଼ିଆ, କାରଣ ନଡ଼ିଆଟା ବଢ଼ିଆ ବାସ୍ନା ଦିଏ। ମୋତେ ଡାଲମାରେ, ମୁଗ ଡାଲମାରେ ନଡ଼ିଆ ପକେଇଲେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ତ ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ପକେଇବି, ସେଇଟା ଡାଲମାର ସ୍ୱାଦ ପୁରା ବଢ଼େଇଦେବ। ଭଜା ଜିରା ଗୁଣ୍ଡ, ମାନେ ଜିରାକୁ ଟିକେ ସମୟ ଭାଜି ଦେଇକି ଗୁଣ୍ଡ କରିନେବେ, ତ ଏଇଟା ବଢ଼ିଆ ଲାଗିବ। ତ ଭଜା ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଯେଉଁମାନେ ରାଗ ଖାଉନାହାନ୍ତି ତ ସେମାନେ ପକେଇବେନି, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଏବେ ଆକୁ ଆମେ ଗୋଳେଇ ନେବା। ଆଖି ତୋର ଓଦା ଓଦା ଜଳୁଛି ମନ, ଲୁଣ ସାଥି ଭିଜି କଲା ସବୁ। ଟିକେ ବାଇଗଣ ଭାଜିବା, ଟିକେ ଲୁଣ ପକେଇଦେବା, ଆଉ ମୁଁ ଏଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଲି। ତ ହଳଦୀ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର ଦେଇ ଟିକେ ଗୋଳେଇ ଦେଇଛି, ଅଳ୍ପ ଟିକେ ଭାଜିଦେବା ବାଇଗଣ ଗୋଳେଇଦେବା ଟିକେ। ତ ତେଲ ତାତିଲେ ପଡ଼ିବ, ତ ମୋ ହାତ ଟିକେ ଧୋଇଦିଏ। ତ ତାତି ଗଲାଣି କଡ଼େଇ, ଏବେ ଆମେ ଏକୁ ଛାଣିଦେବା ଗୋଟି ଗୋଟିକି। ଏକାଥରେ ଭାଜିଦେବା। ଯେଉଁ ତେଲ ଦେଇଛି ଦେଖୁନ, ଆଜି ଦାଦାଙ୍କ ଜନ୍ମଦିନ। ହେଲା ଆମର ଆଜିର ଭେଜ୍ ଥାଳି, ତ ବାଇଗଣ ଭଜା, ପାମ୍ପଡ଼, ଭାତ, ଆଳୁ ଭର୍ତ୍ତା, ଖଡ଼ା ରାଇ, ଡାଲମା ଆଉ ଭାତ। ତାପରେ ଆମେ ଏବେ ଖାଇବା। ଚକଡ଼ଟା ଚକଡ଼ ଦେବା ଲେମ୍ବୁଟା, ପାଞ୍ଚ ଖାନା ହଉ ଡାଲମା ଆଳୁ ଭର୍ତ୍ତା ଖା, ଫୁଲେଇ ହଁନି ଡାଲମାଟା ଆଜି ମସ୍ତ ହେଇଛି।
କେନ ହେଉଛୁ ଏଇ ତରକାରୀଟା ଖା ବଢ଼ିଆ ଲାଗିବ ଖଡ଼ା ରାଇ ବଢ଼ିଆ ଭଲ ଲାଗୁନି ଡାଲମା କେମିତି ଲାଗୁଛି କେମିତି ଲାଗୁଛି ଡାଲମା ତ ବଢ଼ିଆ ହେଇନି ଘିଅ ପଡ଼ୁଛି ହବ ଭଲ ଲାଗେ ଡାଲମା ଯୋଉ କ'ଣ ଖରାରେ ଭଲ ଲାଗୁଛି तो आज वीडियो केमती लगला और मुवी स्थल केमती लगला निश्चित कमेंट करेंगे और जब भल लगे लाइक करेंगे कमेंट करेंगे तो रोचे नमस्कार।